ଓଡ଼ିଶାର ପାରମ୍ପରିକ ପିଠା ଭିତରୁ ଗୋଟିଏ, ପୁରୀ ଶ୍ରୀମନ୍ଦିରର 56 ଭୋଗ ଭିତରୁ ଗୋଟିଏ। ଚିତାଲାଗି ଅମାବାସ୍ୟା ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇ ପିଠା ଭୋଗ ଲାଗିଥାଏ, ଚିତଉ ପିଠା। ଆଜି କିନ୍ତୁ ଆମେ ବନେଇବା ତୁଳା ପରି ନରମ, ଜାଲିଦାର, ସ୍ପଞ୍ଜି ମିଠା ଚିତଉ ପିଠା। ଏଇଠି ପିଠା ଦେଖି ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା ଗ୍ଲାସ ସେଟ୍ କରନ୍ତୁ। ସେ ଗିନା କିମ୍ବା ଗ୍ଲାସରେ ମାପ କରି ସବୁ ଜିନିଷ ଦେବେ, ପିଠା ପୁରା ପରଫେକ୍ଟ ବନିବ। ମୁଁ ଏଇ ମେଜରିଂ କପ୍ରେ ମାପ କରି ଗୋଟେ କପ୍ ବା 200 ଗ୍ରାମର ନର୍ମାଲ ଅରୁଆ ଚାଉଳ ନେଇଛି। ଏତିକି ଚାଉଳକୁ 4-5 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ଚାଉଳ ବତୁରି ଯିବା ପରେ ଗୋଟେ ଛାଙ୍କୁଣିରେ ଛାଣିକି ରଖିବା, ଯାହାଦ୍ୱାରା ଚାଉଳରେ ଏକ୍ସେସ୍ ପାଣି ବାହାରିଯିବ। ଚାଉଳକୁ ବାଟିବା ସମୟରେ କ୍ଷୀର କିମ୍ବା ପାଣି ମାପ କରି ଦେଇପାରିବା। ତାପରେ ସେମ୍ କପ୍ରେ ଅଧା କପ୍ ଖଣ୍ଡ ନଡ଼ିଆ ଦେବା, କୋରା ନଡ଼ିଆ ବି ଦେଇପାରିବେ। ତାପରେ ସେମ୍ କପ୍ରେ ଅଧା କପ୍ କ୍ଷୀର ଦେବା। କଞ୍ଚା କ୍ଷୀର, ସିଝା କ୍ଷୀର, ଯେକୌଣସି କ୍ଷୀର ଦେଇପାରିବେ। ଏଇ ଭାଗ ମାପ ମନେ ରଖିବେ। ତାପରେ ନଡ଼ିଆ ଚାଉଳକୁ ଚିକଣ କରି ବାଟି ଆଣିବା। ଏବେ ସେମ୍ କପ୍ରେ ମାପ କରି ଆଉ ଅଧା କପ୍ ପାଣି ନେଇ ଆମେ ଗ୍ରାଇଣ୍ଡର ଜାରକୁ ଧୋଇକି ସେ ପିଠଉରେ ମିଶାଇବା। ଏବେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ପିଠଉରୁ ସାଧା ଚିତଉ ବନେଇ ପାରିବେ। ଆଜି କିନ୍ତୁ ଆମେ ମିଠା ଚିତଉ ପିଠା ବନେଇବା। ସେଥିପାଇଁ ସେମ୍ କପ୍ରେ ମାପ କରି ଅଧା କପ୍ ଗୁଡ଼ ନେବା। ଗୁଡ଼ ବଦଳରେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ପିଠା ଖାଇବା ପାଇଁ ଭଲ ଲାଗିବ ଆଉ ହେଲ୍ଦି ବି ରହିବ। ତାପରେ ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ବସେଇ ଗୁଡ଼କୁ ଦେବା। ଗୁଡ଼ ସହିତ କେବଳ 3ରୁ 4 ଚାମଚ ପାଣି ଦେବେ, ଜମା ଅଧିକ ପାଣି ଦେବେ ନାହିଁ। ତାପରେ ଗୁଡ଼କୁ କେବଳ ମେଲ୍ଟ ହେବା ପାଇଁ ଛାଡ଼ିବା। ଗୁଡ଼ରେ କୌଣସି ଶିରା ବନେଇବେ ନାହିଁ। ତାପରେ ସେ ଗରମ ଗୁଡ଼ ପାଣିକୁ ଗୋଟେ ଛାଙ୍କୁଣିରେ ଛାଣିକି ପିଠଉରେ ମିଶାଇବା। ପିଠଉର ଫାଇନାଲ କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ବହଳିଆ ରଖିବେ। ଆପଣ ଚାହିଁଲେ ଏଇ ପିଠଉରୁ ମିଠା ଚିତଉ ପିଠା ବନେଇ ପାରିବେ। କିନ୍ତୁ ପିଠାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ କଢ଼େଇରେ ଅଳ୍ପ ଘିଅ ଗରମ କରିବା। ଘିଅ ଗରମ ହେଇଯିବା ପରେ ଅଳ୍ପ କାଜୁ, ଅଳ୍ପ ଖଣ୍ଡ ନଡ଼ିଆକୁ ହାଲକା ଭାଜି ନେବା। କାଜୁ ନଡ଼ିଆକୁ ହାଲକା ଭାଜି ପିଠାରେ ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ କାଜୁ ନଡ଼ିଆକୁ ପିଠଉରେ ଦେଇ ଗୋଳେଇ ନେବା। ଯେହେତୁ ପିଠାକୁ ଆଜି ଆମେ ଇନଷ୍ଟାଣ୍ଟ ବନେଇବା, ପିଠାକୁ ଫୁଲିବା ପାଇଁ କେବଳ 3-4 ପିଞ୍ଚ ଖାଇବା ସୋଡ଼ା ଦେବା, ଜମା ଅଧିକ ଦେବେ ନାହିଁ। ତାପରେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। କଢ଼େଇ ଗରମ ହେଇଯିବା ପରେ ଅଳ୍ପ ଘିଅ ଦେବା। ଘିଅ ଗରମ ହେଇଯିବା ପରେ ହାଇ ଫ୍ଲେମ୍ରେ ଦୁଇ ଡଙ୍କି ପିଠଉ ଦେବା। ପିଠଉ ଦେବା ସମୟରେ ହାଇ ଫ୍ଲେମ୍ରେ ପିଠଉ ଦେବା। ତାପରେ ଲୋ ଫ୍ଲେମ୍ରେ ଲିଡ୍କୁ କଭର କରି ଲିଡ୍ ଉପରେ ଗୋଟେ ଓଦା କପଡ଼ା ଦେବା। କପଡ଼ା ଉପରେ 3-4 ଚାମଚ ପାଣି ଦେବା, ଯାହାଦ୍ୱାରା ପିଠା ଭଲ ଭାବରେ ସିଝିଯିବ। ତାପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଠାକୁ କଭର କରିବା। 2-3 ମିନିଟ୍ ପରେ ଏଇଠି ଆମର ରେଡି ହେଇଗଲା ତୁଳା ପରି ନରମ ମିଠା ଚିତଉ ପିଠା।